ଥରେ ଜଣେ ରାଜା ଜଣେ ସନ୍ନ୍ୟାସୀକୁ ପଚାରିଲେ, ସନ୍ନ୍ୟାସୀ ମହୋଦୟ, ମୋର ତ ସୁନା ରୂପା ଧନ ସମ୍ପତ୍ତି ସବୁ ଅଛି, ହେଲେ ବି ମୁଁ ଶାନ୍ତିରେ ଶୋଇପାରୁନି। ଆପଣଙ୍କର ତ କିଛି ବି ନାହିଁ, ଆପଣ କିପରି ଶାନ୍ତିରେ ରହୁଛନ୍ତି? ସେ ସନ୍ନ୍ୟାସୀ କହିଲେ, ମୋର 24 ଜଣ ଗୁରୁ ଅଛନ୍ତି। ଏହା ମୁଁ 24 ଗୁରୁ ପ୍ରସଙ୍ଗରୁ କହୁଅଛି। କିଏ କିଏ ନା କପୋତ, ସର୍ପ, କୀଟ ପତଙ୍ଗ, ଏମିତି ବହୁତ ଜଣ, 24 ଜଣଙ୍କୁ। ତ କପୋତ କିପରି ଗୁରୁ ହେଲେ ନା, ଗୋଟିଏ ବଣରେ କପୋତ କପୋତୀ ବାସ କରୁଥିଲେ। ତାଙ୍କର ଦୁଇଟି ଛୁଆ ମଧ୍ୟ ଥିଲା। ସେମାନେ ଶିକାରକୁ ଯାଇଥିଲେ। ଶିକାରରୁ ଫେରିବା ସମୟରେ ସେ ଛୁଆ ଦୁଇଟି ଜାଲରେ ପଡ଼ିଯାଇଥିଲେ। ତେଣୁକରି କପୋତ କହିଲା, ମୋ ଛୁଆମାନେ ତ ଜାଲରୁ ପଡ଼ିକି ମରିଗଲେ, ମୁଁ କ'ଣ କରିବି? କହିକି କପୋତ ମଧ୍ୟ ସେଠି ପଡ଼ିକି ମରିଗଲା। କିଛି ସମୟ ପରେ କପୋତୀ ଆସିଲା, ସିଏ ମଧ୍ୟ ସେଠି ପଡ଼ିକି ମରିଗଲା। ତାଙ୍କଠାରୁ ସେ କ'ଣ ଶିଖିଲେ ନା, ଯଦି ଆମେ ମୋହମାୟା ସଂସାରରେ ବୁଡ଼ିକି ରହିବା, ତାହେଲେ ନିଶ୍ଚୟ ସେ କପୋତ କପୋତୀ ପରି ଆମର ଜୀବନ ଯିବ। ତେଣୁକରି ସେମାନଙ୍କୁ ସେ ଗୁରୁ କଲେ। ଆଉ ସର୍ପରୁ କ'ଣ ଶିଖିଲେ ନା, ସର୍ପ ଆମର ଯେତେବେଳେ ଯାହା ପାଏ ଖାଏ, ଯେତେବେଳେ କିଛି ନ ପାଏ ପବନ ଆହାର କରି ବଞ୍ଚିଯାଏ। ତେଣୁକରି ତାକୁ ମଧ୍ୟ ସେ ଗୁରୁ କଲେ। ଏପରି ମହୁମାଛି, ମହୁମାଛି ମହୁ ସଂଗ୍ରହ କରେ, କିନ୍ତୁ ନିଜେ ନ ଖାଇ ଅନ୍ୟକୁ ଦାନ ଦିଏ। ଲୋକମାନେ ତା'ର ମହୁ ଖାଆନ୍ତି। ତେଣୁକରି ସବୁକିଛି ସେ ଶୁଣି ସାରିଲା ପରେ ରାଜା ବୁଝିଗଲେ କି ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ଆମେ ଦିନେ ଆସିଛୁ ମାନେ ନିଶ୍ଚୟ ଦିନେ ଯିବା। ତେଣୁକରି ଯେତିକି ଦିନ ଆମେ ଏ ସଂସାରରେ ରହିବା, ଉଚିତ କର୍ମ କରିବା, ତାହେଲେ ଯାଇ ମଲା ପରେ ମଧ୍ୟ ଆମକୁ ଲୋକମାନେ ମନେ ରଖିବେ।